ଆଜି ଆମେ ଅଛୁ ଯାଜପୁର ଜିଲ୍ଲା ଦାନଗଜି ବ୍ଲକ ଦେଉଳକଣ ପଞ୍ଚାୟତ ଡଙ୍କାରିସାହି ଗ୍ରାମରେ। ଡଙ୍କାରିସାହି ଗ୍ରାମରେ ପାଣିର ସମସ୍ୟା ଦେଖାଦେଇଛି। ପାଣି ସମସ୍ୟାକୁ ନେଇ ମାଆ ମାନେ ମାଇଲେ ମାଇଲେ ବାଟ ଆସି ଯେଉଁଠିକି ଗଣ୍ଡା ନାଳ ଅଛି ସେଠାରେ ପାଣି ଛେଦେଇକି ନେଉଛନ୍ତି। ମୁଁ ବର୍ତ୍ତମାନ ମାଆ ମାନଙ୍କୁ ପଚାରିବି କେତେ ଦିନ ହେଲା ଏ ପାଣିର ସମସ୍ୟା ଦେଖାଦେଇଛି, ଏଭଳି ପାଣି ଛେଦେଇକି ନେବା ଇଏ ଦେଖିବାକୁ ମିଳିଛି ଆପଣଙ୍କ ଇଏରେ। ସିଧାସଳଖ ଜଣେ ମାଆକୁ ପଚାରିମି ପାଣି ସମସ୍ୟା ଉପରେ କ'ଣ କରିବେ ମାଆ ପାଣି ସମସ୍ୟାକୁ ନେଇ। ସାର୍ ଆମର 20 ବର୍ଷ ହେଲାଣି ଡଙ୍କାର ସାହିରେ ଝିଅ ବୋହୂ ଆମେ ଆସିକି ପାଣି ଗଣ୍ଡା ନାଳରୁ ଛେଦେଇକି ନେଉଛୁ। ତାପରେ କାଲି ଯେତେବେଳେ ପୁଅ ବୋହୂ ଆଣି ମୁଁ ପାଣି ଟିକେ ସରକାରକୁ କହୁଛି ଯେ ଦେଉନାହାନ୍ତି ପାଣି ବୋହୂ, ଆଉ କ'ଣ କରିବୁ ସେୟାକୁ ଆମେ ନେଇକି କଳି ଝଗଡ଼ା ହେଉଛୁ ପାଣି ନେଇକି, ତାପରେ ବି ଗଣ୍ଡା ନାଳରୁ ଛେଦେଇ ଛେଦେଇ ଖାଉଛୁ। ଆପଣଙ୍କ ଗାଁରେ ତ ଟ୍ୟୁବୱେଲ୍ ଥିବ, କ'ଣ ଟ୍ୟୁବୱେଲ୍ ବର୍ତ୍ତମାନ ନାହିଁ? ଆମର ହେଉଛି ପାଣି ନାଗି ଅସୁବିଧା, ଆଉ ପାଣି ପାଇଁ ଗଣ୍ଡା ବଢି ହେନେ ଗାଁକୁ ଟିକେ ପାଣି ପାଇଁ ଗନେ ଆମକୁ ହେଉଛି କମ୍ପ୍ଲେନ୍ କରୁଛନ୍ତି, ଆଉ ପାଣି ଟିକେ ଛାଡି ଦେଉନା। ଆପଣ ଗାଁରେ ଟ୍ୟୁବୱେଲ୍ ଦିଆହେଇଛି ନା ଦିଆହେଇନି? ଦିଆହେଇଛି, ସେ ପାଣି ଭଲ ପଡ଼ୁନାହିଁ, ବାଧ୍ୟ ହୋଇକି ଆମେ ଏଠି ସେଠି ଭଲ ପାଣି ଖୋଜିକି ଖାଇମୁ ବୋଲି ଟ୍ୟୁବୱେଲ୍ ପାଇଁ ଆଉ ଅଭିଯୋଗ କରିଛନ୍ତି ଆଉ ଥରେ ଭଲ ହବା ପାଇଁ ଦେଖିକି ଦେଇଛୁ। କାହାକୁ କାହାକୁ ଜଣାଇଛନ୍ତି ଏସବୁ ନେଇ ଯେ ବର୍ତ୍ତମାନ ଯେଉଁ ପାଣି ସମସ୍ୟା ରହିଛି ଏବଂ ଦୀର୍ଘ 20-25 ବର୍ଷ ହେଲା, ତେଣୁ ଆକୁ ନେଇ କାହାକୁ କାହାକୁ ଜଣେଇଥିଲେ ବର୍ତ୍ତମାନ ପାଣି ସମସ୍ୟାକୁ ନେଇ କାହାକୁ କହିଥିଲେ? ସାର୍ ଡାଲିଗଡ଼ି ସାର୍ ଆସିଥିଲେ, ଆମେ ଆପଣ ତାଙ୍କୁ ଆମେ ଅଭିଯୋଗ କରିଥିଲୁ, ତାଙ୍କୁ ହାତ ଯୋଡ଼ିକି ଅଭିଯୋଗ କରିଥିଲୁ। ସିଏ କହିଲେ ଆମେ ଇଲେକ୍ସନ ପରେ ଆମେ ତୁମକୁ ଟିବର ଦେମୁ ଆଉ ପାଣି ସୁବିଧା କରିଦେମୁ, ହେଲେ ସେମାନେ ଆମକୁ ଏପର୍ଯ୍ୟନ୍ତ ଦେଇନାହାନ୍ତି ପାଣି, ସେଥିପାଇଁ ଆମେ ଗଣ୍ଡା ନାଳରୁ ପାଣି ଖାଉଛୁ, ବହୁତ ଅସୁବିଧାରେ ବି ରହୁଛୁ। ଯେତେବେଳେ ବଢ଼ି ଆସୁଛି ଆମେ ଗାଧୋଇବା ପାଇଁ ବି ହଇରାଣ ହେଉଛୁ। ଆମ ଗାଁକୁ କହିଲେ ରାସ୍ତା କରିଦେମୁ ଟିବଲ କରିଦେମୁ, ହେଲେ କିଛି ବି କରିଦେଲେ ନାହିଁ। ଯେ ବର୍ତ୍ତମାନ କ୍ୟାମେରା ପ୍ରଶ୍ନ କହୁଛି, ଯେଉଁ ମାଆମାନେ ଆସିଛନ୍ତି ଯେଉଁ ଅସୁବିଧାରେ ମାଇଲେ ମାଇଲେ ବାଟକୁ ଆସି ଯେଉଁ ପାଣି ନେଉଛନ୍ତି ଛେଦେଇକିରି, ତାର ଦୃଶ୍ୟ ଦେଖିବାକୁ କ୍ୟାମେରା ପ୍ରଶ୍ନ କହିବି, ଯେଉଁ ଥାଳିରେ ବର୍ତ୍ତମାନ ପାଣିରେ ଛେଦେଇକିରି ନେଇକିରି ଗରା ହଉ ମାଣ୍ଡିଆ ହଉ ବାଲ୍ଟି ହଉ ଯେଉଁ ନେଉଛନ୍ତି ଡେକ୍ଚି ଦ୍ୱାରା ସାହାଯ୍ୟରେ ନେଉଛନ୍ତି ତାଙ୍କ ମାଇଲେ ମାଇଲେ ବାଟରୁ, ଏବଂ ଯେଉଁ ଗଣ୍ଡା ନାଳର ଦୃଶ୍ୟ ଅପରିଷ୍କାର ଯେଉଁ ଦୃଶ୍ୟ ତାହାର ଦୃଶ୍ୟ ଦେଖିବା ପାଇଁ କ୍ୟାମେରା ପ୍ରଶ୍ନ କହିବି, ଯେଉଁ ମାଆମାନେ ଆସି ଏଠି ଯେଉଁ ଖରାରେ ଡହଳ ବିକଳରେ ଯେଉଁ ପାଣି ନେଉଛନ୍ତି ପାଣି ଟିକେ ପାଇଁ ମୁଣ୍ଡେ ପାଇଁ ଡହଳ ବିକଳ ହେଉଛନ୍ତି, ଯେଉଁ ମାଆ ଉଠାଇଲେ ଯେ ନିର୍ବାଚନ ବେଳେ ଆସିଥିଲେ ସ୍ଥାନୀୟ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଆସିଥିଲେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାପରେ ଆସିଛନ୍ତି ନା ଆସିନାହାନ୍ତି ବିଧାୟକ? ତାହେଲେ କେଉଁ ସମୟରେ ସବୁବେଳେ ଆସନ୍ତି? ତାହେଲେ ଆଉ କାହାକୁ ଜଣେଇଛନ୍ତି ଆକୁ ନେଇ? ଆମେ ସରପଞ୍ଚକୁ ଜଣେଇଛୁ, ମେମ୍ବରକୁ ଜଣେଇଛୁ, ସେମାନେ ବି ଆମକୁ କହିଲେ ତମର ଟିବଲ ପଡ଼ିଛି ତମେ ଖାଅ ବୋଲି, ଆମେ କହିନୁ ଟିବଲ ଆମର ଭଲ ପଡ଼ୁନାହିଁ ଆମେ ଟିବଲରୁ ଖାଇମୁ ନାହିଁ, ସେତୁ କହିଲେ ନା ଆମେ ହେଲା ଟିଏଲ କରିଦେମୁ, ତଥାପି ଆମକୁ କରିଦେଉନାହାନ୍ତି। ଯେ ବର୍ତ୍ତମାନ କ'ଣ ଆପଣ ମା ଦାବି ରଖିଛନ୍ତି ଯେଉଁ ପାଣିକି ନେଇ? ଆମର ଦାବି ରଖୁଛୁ ଆମକୁ ସୁବିଧା କରିଦିଅନ୍ତୁ ପାଣି ରାସ୍ତା ଆଉ କିଛି ନାହିଁ। ଯଦି ଏଇ ପାଣି ସମସ୍ୟାର ସମାଧାନ ନ କରନ୍ତି ତାହେଲେ କ'ଣ ଆଗାମୀ ଦିନରେ ଆପଣ କରିବେ? ଆମେ ସାର୍ ଏମିତି ଚଳୁଛୁ ଏମିତି ଚଳିମୁ, କେତେ ଅନୁରୋଧ କରିମୁ, ହାତ ଯୋଡ଼ି ତାଙ୍କ ପାଦ ଧରି ଆମେ ସବୁବେଳେ ତାଙ୍କୁ ବିନତି କରୁଛୁ ଯେ ଆମକୁ ପାଣି ଦିଅ। ଯଦି ପାଣି ସମସ୍ୟା ସମାଧାନ ନ ହୁଏ କ'ଣ ପଦକ୍ଷେପ ନେବେ ଆପଣ? ଆମେ ଟଙ୍କା ରାସ୍ତା ଆମେ ଯାଇକି ଜଗିମୁ ଟୋଟାଲି। ଆମେ ଯେ ବର୍ତ୍ତମାନ ଆଉ କ'ଣ ପାଣି କିଣି କ'ଣ ଆପଣଙ୍କର ଅଭିଯୋଗ ଅଛି? ଆମେ ସାର୍ ଯଦି ପାଣି ଆମକୁ ନଦେବେ ଆମେ ଧର୍ମଘଟ କରିବୁ। ଯେ ବର୍ତ୍ତମାନ ମାଆ ଜଣଙ୍କ କହିଲେ ପାଣି ନଦେଲେ ଧର୍ମଘଟ କରିବେ, ଆଉ ଜଣେ ମାଆ ଅଛନ୍ତି ମାଡ଼ି, ମାଆ ଆପଣଙ୍କର କ'ଣ ରହୁଛି ପାଣିକି ନେଇକି ଦାବି ରହୁଛି କ'ଣ ଆପଣଙ୍କର? ଇଲେକ୍ସନ ଟାଇମ୍ରେ ଭୋଟ ଦେଇ କେହି ଯିବୁନି। ଯେ ବର୍ତ୍ତମାନ ମାଆ ଜଣଙ୍କ କହିଲେ ବର୍ତ୍ତମାନ ଭୋଟ ବର୍ଜନ କରିବେ, ଯେହେତୁ ନିର୍ବାଚନ ବେଳେ ଆସୁଛନ୍ତି ସ୍ଥାନୀୟ ବିଧାୟକ ଯିଏକି ପ୍ରୀତିରଞ୍ଜନ ଘଡ଼େଇ, ଦୀର୍ଘ 20 ବର୍ଷ ହେଲା ଯେ ଡଙ୍କାରିସାହି ଗ୍ରାମରେ ପାଣିର ସମସ୍ୟା ଲାଗି ରହିଛି, ତେଣୁ ଗୋଟିଏ ଟ୍ୟୁବୱେଲ୍ ମଧ୍ୟ ଅଚଳ ହୋଇପଡ଼ିଛି, ଯାହାର ପାଣି ମଧ୍ୟ ନାଲି ଦେଖାଯାଉଛି, କିନ୍ତୁ ଯେଉଁ ପାଣି ବର୍ତ୍ତମାନ ନେଇ ଚଳୁଛନ୍ତି ଗଣ୍ଡା ନାଳ ପାଣି, ସେ ପାଣି ଦ୍ୱାରା ବହୁତ କ୍ଷୟକ୍ଷତି ହେଉଛି, ରୋଗରେ ଆକ୍ରାନ୍ତ ହେଉଛନ୍ତି, ମଧ୍ୟ ବାରମ୍ବାର ଅଭିଯୋଗ କରୁଛନ୍ତି ସ୍ଥାନୀୟ ବିଧାୟକ ଯିଏକି ପ୍ରୀତିରଞ୍ଜନ ଘଡ଼େଇ, ଏହାକୁ କର୍ଣ୍ଣପାତ କରୁନାହାନ୍ତି, କିନ୍ତୁ ମାଇଲେ ମାଇଲେ ବାଟ ଧରି ମାଆମାନେ ଆସି ଗଣ୍ଡା ନାଳରୁ ଯେଉଁ ପାଣି ନେଇକି ଯାଉଛନ୍ତି ତା ଦ୍ୱାରା ଚଳୁଛନ୍ତି, ପାଣି ଛାଦେଇକି ନେଉଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଏହାର ସମସ୍ୟା ସମାଧାନ ନ କରନ୍ତି ସ୍ଥାନୀୟ ବିଧାୟକ ହେଉ ଜିଲ୍ଲା ପ୍ରଶାସନ ହେଉ, ସେ ଆଗାମୀ ଦିନରେ ମଧ୍ୟ ରାଜରାସ୍ତା ବନ୍ଦ କରିବେ ଏବଂ ଦେଉଳକଣ ପଞ୍ଚାୟତ ଡଙ୍କାରିସାହିରେ ମଧ୍ୟ ଭୋଟ ବର୍ଜନ କରିବେ ବୋଲି ମାଆମାନେ ଗଣମାଧ୍ୟମରେ ଚେତାବନୀ ଦେଇଛନ୍ତି। ଯାଜପୁର ସୁକିନ୍ଦାର ସନ୍ତୋଷ ମଲ୍ଲିକ, ଅର୍ଗସ ନ୍ୟୁଜ୍।